ଯେଉଁ ମଦ ମୃତ୍ୟୁ ଘଟିଛି ସେଥିପାଇଁ ସରକାରୀ ହିଁ ଦାୟୀ। ମଦ ମୃତ୍ୟୁ ହବା ଘଟଣା ପଛରେ ଏଠିକାର ଯେଉଁମାନେ ମଦ ବେପାରୀ ମାନେ ଅଛନ୍ତି ସେମାନଙ୍କର ହାତ ରହିଛି, ପ୍ଲସ ସରକାର ଏକ୍ସାଇଜ ଡିପାର୍ଟମେଣ୍ଟ ହଉ କିମ୍ବା ତା ସଂଲଗ୍ନ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ହଉ, ସେମାନେ ଯଦି ଠିକରେ ମନିଟରିଂ ଆଗରୁ କରିପାରିଥାନ୍ତେ ତାହେଲେ ଏ ଘଟଣା ମଧ୍ୟ ଘଟିନଥାନ୍ତା। ବିଭିନ୍ନ ଲୋକ ବିଭିନ୍ନ ଲୋକଙ୍କ ନାଁରେ କିଏ କାହା ନାଁ ସବୁ କହୁଛନ୍ତି, ସେ ଭିତରକୁ ମୁଁ ଯିବାକୁ ଚାହୁଁନି। ମୃତ୍ୟୁ କାହିଁକି ହେଲା ଚିକିଟି ଅଞ୍ଚଳରେ ଆଜିକି 20 ବର୍ଷ ହେଲେ କି 30 ବର୍ଷ କି 40 ବର୍ଷ ହେଲା, ବାଇଚାନ୍ସ ଗୋଟେ ଦିନ ଘଟଣା ଘଟିଥାଇପାରେ, ମୋ ସେ ମନରେ ଥରେ କ'ଣ ଗୋଟେ ହେଇଥିଲା। ବର୍ତ୍ତମାନ ଯେଉଁ ଟ୍ରାଜେଡ଼ିଟା ଘଟିଲା ସେଟା ମଣିଷ କୃତ୍ୟ। ଆପଣମାନେ ଦେଖିବେ ସାମ୍ବାଦିକ ଭାଇମାନେ ସେମାନେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ହାତ ଗୁଞ୍ଜା ଦେଇକି ଆୟତ୍ତ କରିକି ରଖିଛନ୍ତି, ସମସ୍ତଙ୍କର ପାଟିକି ବନ୍ଦ କରିଛନ୍ତି। ଆପଣଙ୍କର ଗିରସୁଲା, ଗୋବିନ୍ଦନଗର, ଝାଟିପଦର, ସୁରଳ, ଏଠି 3ଟା ଦୋକାନ ହବାର ଥିଲା, ଗୋଟେ ଦୋକାନ ହେଇଛି। ସେ 3ଟା ଦୋକାନ 6ଟା କି 7ଟା କି 8ଟା ପଞ୍ଚାୟତରେ ସେମାନେ ବିଭକ୍ତ କରିବାର ଥିଲା, ଯୋଉଟାକି ଆପଣ ଚନ୍ଦନବାଡ଼ରେ ଯାଇଛି। ଚନ୍ଦନବାଡ଼ରୁ ଯୋଉ ଦୋକାନରୁ ଯୋଉ ଜିନିଷଟା ବାହାରୁଛି ସେ ଜିନିଷଟା ତାର ଗୋଟେ ପରିଧି ସରକାର ଦେଇଛି, ଇ ମଦଟା ଇ ପଞ୍ଚାୟତରେ ହିଁ ବିକ୍ରି ହବ, କିନ୍ତୁ ସେ ମଦ ଆସିକି ଗୋବିନ୍ଦନଗର ପଞ୍ଚାୟତ ପର୍ଯ୍ୟନ୍ତ ବିକ୍ରି ହଉଛି। ଏପଟେ ଗିରିସୁଲା, ସୁମାନି, ସୁନପୁର, ସୋହଳ ପର୍ଯ୍ୟନ୍ତ ବିକ୍ରି ହଉଛି। କ'ଣ ନକଲି ମଦ ନୁହଁ କି? ତାକୁ ତ ସରକାର ଲାଇସେନ୍ସ ଦଉନି, ଲାଇସେନ୍ସ ତ ସେମାନେ ନ ଦେଇକି ସେଠି ମଦ ବେପାର ଖୋଲାମ ଖୋଲା କରୁଛନ୍ତି। ଜରଡ଼ା ଠାରୁ ତୁମ୍ବା ଠାରୁ ବାଦପୁର ପର୍ଯ୍ୟନ୍ତ, ବାଦପୁର ଗୋଟେ ମଦ ଦୋକାନ ହବାର ଥିଲା, ଜଣେ ଲିଜ୍ ପାଇଥିଲା, କୌଣସି କ୍ରମେ ସେ ଲୋକ ଲିଜ୍ ନ ନେଇକି ସେ ଛାଡ଼ିଦେଲା। ତା ଅର୍ଥ ହଳଦିଆପଦ ଠାରୁ ତୁମ୍ବା ପର୍ଯ୍ୟନ୍ତ ଯୋଉ ମଦ ବିକ୍ରି ହଉଛି ସେ କୌଣସି ମଦ ଆସୁ। ଏପଟେ ଆପଣଙ୍କର ସୁରଙ୍ଗୀ, ସୁରଙ୍ଗୀ ଠାରୁ କେଲୁଆ ଛକ ଠାରୁ ତୁରୁବୁଡ଼ି ପର୍ଯ୍ୟନ୍ତ ଗୋଟେ ମଦ ଦୋକାନ ଅଛି, ବିଦେଶୀ ଭାଟି ବିଦେଶୀ ମଦ ଦୋକାନ, ସୁମାନରେ ଗୋଟେ ଅଛି, ଚିକିଟିରେ ଗୋଟେ ଅଛି, ପାତ୍ରପୁରରେ ଗୋଟେ ଅଛି। ତାଙ୍କର ସେମାନେ MGQ ଉଠେଇବା ଲାଳସାରେ କିମ୍ବା ଅଧିକ ପଇସା ମିଳିବା ଲାଳସାରେ ଖରାପ ମଦ ମଧ୍ୟ ଆଣିକି, ଖରାପ ମଦ ଯୋଉ ବିଷାକ୍ତ ମଦ ସେଗୁଡା ଆଣିକି ମଧ୍ୟ ପ୍ରତ୍ୟେକ ଗାଁର ଯୋଉ ଗାଁକୁ ଆପଣ ଯିବେ ସବୁଠି ନିପୁ ବିଏରୁ ସବୁ ଡୁପ୍ଲିକେଟ। ଭଗବାନଙ୍କର କେତେକ କାହା ଭାଗରେ କଣ ଖରାପ ଥିବ କି ଇଏ ଥିବ ଆମେ ଜାଣିନେ। ମାଉଣ୍ଡପୁର ପାଖରେ ଗୋଟେ ଘଟଣା ଘଟିଗଲା, କଣ ହେଲା ନା 2ଟା ଲୋକ ମରିଗଲେ, 15 ଲୋକ ମେଡିକାଲରେ ପଡ଼ିଛନ୍ତି, କାରଣ ନା ବିଷାକ୍ତ ମଦ ପିଇ। ହେଲେ ଏଇ ବିଷାକ୍ତ ମଦ କୋଉଠୁ ଆସୁଛି, ତା ରୁଟ୍ଟା କଣ? ଯଦି ସରକାର କହୁଛି ଆମକୁ 70 ଡିଗ୍ରୀର ମାଲ ଦବା ପାଇଁ ଲୋକଙ୍କୁ, ଯଦି ଆମେ 40 ଡିଗ୍ରୀର ମାଲ ପିଇ ଦବା, 40 ଡିଗ୍ରୀର ଆକ୍ଚୁଆଲି ଗୋଟେ ମଦ ପ୍ରସ୍ତୁତି କରିବା ପାଇଁ ଗୋଟେ ପ୍ରଣାଳୀ ଅଛି। ଯଦି ପ୍ରକୃତ ଗୋଟେ ମଦ ଯଦି ତିଆରି ହୁଏ ତାକୁ 7 ଦିନ ଲାଗିବ, ମିନିମମ 5 ଦିନରୁ କିଛି କମ୍ ନାହିଁ। ଆଜିକାଲି କଣ କରୁଛନ୍ତି, ସବୁ ସାର ମିଶେଇ ଦଉଛନ୍ତି, ଗୁଡ ମିଶେଇ ଦଉଛନ୍ତି ସରକାର, ହଁ ଜଲ୍ଦି ପ୍ରଡକ୍ସନ ପାଇଁ, କେମିତି ସେସବୁ ସରିଯିବ। ମଦର ମାନ୍ୟତା ସରକାର କହୁଛି 70 ଡିଗ୍ରୀ ମାଲ ଦେବାକୁ, ଏମାନେ କଣ କରୁଛନ୍ତି 100 ଡିଗ୍ରୀର ମାଲ ଦଉଛନ୍ତି। ଫଳରେ କଣ ହଉଛି, ଗୋଟେ ଲୋକ ଖର୍ଚ୍ଚାନ୍ତ ହଉଛି, ତାକୁ ମଦର ନିଶା ହଉନି, ସେ ଗୋଟେ ପ୍ୟାକେଟ ପିଇବା କଥା ସେ 3 ପ୍ୟାକେଟ ପିଇବାକୁ ପଡ଼ୁଛି, ଏପଟେ ସେଲ୍ ବଢ଼ଉଛନ୍ତି ଏଇ ଟାଇପ୍ର କରିକି। ଗୋଟେ ପ୍ୟାକେଟରେ 200 ml ମଦ ଦେବା କଥା, 170 ml, 160 ml ଦଉଛନ୍ତି, କିନ୍ତୁ 200 ml ର ପଇସା ନଉଛନ୍ତି। ମଦର ମାନ ଖରାପ, କ୍ୱାଣ୍ଟିଟି ଖରାପ, ମଦ ଚାଲିଛି ବିକ୍ରି। ଆପଣଙ୍କର ଦିଗପହଣ୍ଡରୁ ଆସୁଛି ମଦ, ନୂଆପଡ଼ା, ଲାଲବେଣ୍ଡା, ଚାନ୍ଦପୁର ପର୍ଯ୍ୟନ୍ତ ଯାଉଛି, ସୁରଙ୍ଗୀରୁ ମଦ ଯାଇକି ବିକ୍ରି ହଉଛି ଆପଣଙ୍କର ବାଦପୁର ଗୁଣ୍ଡରା, ବାଦପୁର ଗୁଣ୍ଡରା ପଞ୍ଚାୟତରେ ସୁରଙ୍ଗୀରୁ ମଦ ଯାଇ ବିକ୍ରି ହଉଛି। ଗୁଣ୍ଡରା ପଞ୍ଚାୟତର କଡ଼ା, ରାଙ୍କୁଡ଼ା, କଇଠା, ଗୁଣ୍ଡରା, ସୁନାରେଡ଼ି, ଲକ୍ଷ୍ମୀପୁର, ଜଗନ୍ନାଥପୁର, ଆପଣଙ୍କର ବୁରୁପୁଡ଼ା, ବାଦପୁର ପଞ୍ଚାୟତର ବୁରୁପୁଡ଼ା, ବାଦପୁର, ଜୁଲୁଣ୍ଡା, ଅଭୟପୁର, ଭୈରବପୁର, ଆପଣଙ୍କର ତିନିଗରିଆ, ଏ ସବୁ ଗାଁରେ ଯାଇ ସୋରିଙ୍ଗରୁ ଯାଇ ମଦ ବିକ୍ରି ହଉଛି। ଗୋଟେ ଭେଣ୍ଡର କିଏ ସୋରିଙ୍ଗରେ ନେଇଛି, ଯୋଉମାନେ ଏ ଅଞ୍ଚଳରେ ଯୋଉମାନେ ମଦ ବେପାର କରିବା ପାଇଁ ଲାଇସେନ୍ସ ନେଇଥିଲେ ସରକାରୀ ମଦ, ଏଇ ଯୋଉ ବିଦେଶୀ ମଦ, ବର୍ତ୍ତମାନ କନିଶୁରୁ ଆସୁଛି ବିଦେଶୀ ମଦ, ଚିକିଟିରେ ଆସିକି ବିକ୍ରି ହଉଛି, ଏଥିପାଇଁ ଦାୟୀ କିଏ? ଯଦି କିଏ ମରିଗଲା ସରକାର ହିଁ ଦାୟୀ, ସରକାର ଯଦି ତା ଲଗାମ ଲଗେଇ ପାରିଥାନ୍ତେ ଆଜି ଘଟଣା ଘଟିନପାରିଥାନ୍ତା, 2ଟା ପରିବାର ଉଜୁରି ଗଲା, 2ଟା ପିଲା ମରିଗଲା। ଆମେ ଆସିକି ବହୁତ କଥା କହୁଛୁ,
କିଏ ବାଇଟି ଦଉଛି, କିଏ ବୋଲୁଛି ମୁଁ କଣ ଦେଖିଲି, ସିଏ ବୋଲୁଛି ମୁଁ କଣ କଲି, ସେ କିଛି ମାନେ ନାହିଁ। ଆମେ ଆଜି ଆସୁଛୁ 2 ମିନିଟ୍ରେ ପଳେଇବୁ, କିନ୍ତୁ ଯୋଉ ପିଲୁକୁଡ଼ି ମରିଗଲା ତା ପରିବାରକୁ କିଏ କ୍ଷୟକ୍ଷତି ଦବ? ସରକାର ବର୍ତ୍ତମାନ ମଧ୍ୟ ତାଙ୍କୁ କ୍ଷୟକ୍ଷତି ଆଜି ସୁଦ୍ଧା ଦଉନାହାନ୍ତି। ତେଣୁ ସରକାରଙ୍କ ଠାରେ ଦାବି ହେଲା, ଅପମିଶ୍ରିତ ମଦ ଯୋଉମାନେ ଇଲିଗାଲ ଭାଟି କରିକି ଚଲେଇଛନ୍ତି, ସରକାରକୁ ଲାଇସେନ୍ସ ମଧ୍ୟ ଦଉନାହାନ୍ତି, ସେମାନଙ୍କ ଉପରେ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାଙ୍କର ଯୋଉ ପ୍ରୋସେସିଂ ୟୁନିଟ୍, ଯୋଉ ମଦ ଦୋକାନ ମଦ କରିବା ପାଇଁ ଯୋଉ ଅଛି ଦେଶୀ ମଦ, ତାକୁ ପ୍ରପର ଯାଞ୍ଚ କରାଯାଉ। ସେଠି ମହୁଲ ମଦରେ ରନ୍ଧା ହଉଛି ନା ଗୁଡ ପିଡ଼ିଆ ଚିନି ଦେଇକି ରନ୍ଧା ହଉଛି, ସାର ଦେଇକି, ତାକୁ ଯାଞ୍ଚ କରାଯାଉ। ଆମ ଅଞ୍ଚଳରେ ମହୁଲ ନାହିଁ, ମହୁଲ ଆସୁଛି କୋଉଠୁ, ମହୁଲ ବିକୁଛନ୍ତି କୋଉଠୁ, ନାହିଁ। ମହୁଲ ମଦ ନାଁଟା ମହୁଲି ମଦ, ପିଉଛନ୍ତି ଲୋକେ ଗୁଡ ମଦ, ପାତ୍ରପୁର ସର୍ଦ୍ଦାପୁର ଗୋଟେ ଜାଗାରେ ଭାଟି କରିଦେଲେ। ଏଠି କଣ କଲେ ନା କଳବାଡ଼ ଧାନଘର, ଧାନଘର ଗୋଟେ ଭାଟି ହବା କଥା, କଳବାଡ଼ ଗୋଟେ ଭାଟି ହବା କଥା, ସେଟା ଜଏଣ୍ଟ କରିଦେଲେ। ହେଲେ ଆମର କର୍ମ ନିଯୁକ୍ତି, ଯୋଉ ଗରିବ ଲୋକ ସେଠି କାମ ଧାମ ସେଟା ଗଲା। ହେଲେ ସବୁ ଫେଲୁଅର ମାନେ ଏବର କଥା ନା, ଏଇଟା ଆଜିକି ଏଇଟା 20 ବର୍ଷ କି 25 ବର୍ଷ ହେଲା ଏଇ ପ୍ରୋସେସରେ ହିଁ ଚାଲିଛି। ଆଜି ମଦ ପିଇକି 2 ଜଣ 3 ଜଣ ମରିଗଲେ, ତାକୁ ମଧ୍ୟ ଘଣ୍ଟ ଗୁଡ଼େ ଦେବା ଚେଷ୍ଟା କରୁଥିଲି। ବିଜେପି ସରକାରରେ ଇସ୍ତଫା ଦେବାଟା ବନ୍ଦ ହେଇଗଲା, ଆଜିର ଗୋଟେ କଥା କାଲିକି ଗୋଟେ କଥା। 15 ଲକ୍ଷ ଲେଖା ଦେବି ବୋଲି କହିଥିଲେ, ଦେଇଥିଲି, ଦରଦାମ କମେଇ ଦେବି ବୋଲି କରୁଥିଲେ, 3,500 ଲେଖା ଦେବି ବୋଲି କହିଥିଲେ, ବାର୍ଦ୍ଧକ୍ୟ ଆଜି ବନ୍ଦ ଦେଲେ କି କଣ କହିଲେ? ଏବେ ସରକାର ଆସିଲା ପରେ ନା 80 ବର୍ଷ ଦେଇଲେ 3,500 ଦବୁ, ସେ 3,500 ନେଇ କଣ କରିବ? ସେ ତ ଝାଡା ଯାଇପାରୁନଥିବ କି ଏକ ଯାଇପାରୁନଥିବ, ତମେ ସେ ତା ଆଜି ଦେବ, ସେ ତା ବାସି ଦିନ ମରିଯିବ, ତାର କଣ ମାନେ ଅଛି କି? ସାଧାରଣ ଯଦି ଆସୁନି ସେ ପଇସା ଦେବାର ଅର୍ଥ କଣ? ଆପଣ ସମରଝୋଳ ଦୁର୍ଘଟଣା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ନାଳବାସୀଙ୍କର ଦୁର୍ଭାଗ୍ୟ, ଅଞ୍ଚଳବାସୀ ଯୋଉ ପ୍ରତିନିଧି ଯୋଉମାନେ ସରକାରଙ୍କ ପାଖରେ, ଆଉ ଆମେ ସରକାରକୁ ଯଦି ମାନିକି ରହିବା ଆମେ ଉଠେଇବା କେତେବେଳେ? ଆମ ଲୋକ ବେନିଫିଟ କେତେବେଳେ ଆସିବ? ଆମେ ସରକାର ଯଦି ସହିତ ଯଦି ସରକାର କରିଥିବା ଭୁଲକୁ ଯଦି ଆମେ ସେମାନେ ଠିକ କରୁଛନ୍ତି ବୋଲି କହିବା କେମିତି? ଏଇଟା ମୋ ବାପା ଶିଖେଇଲି, ମୋ ବାପା ଶିଖେଇଥିଲା, ଶିଖେଇଥିଲେ ବାଚସ୍ପତି ହେଲେ ମଧ୍ୟ ମୋ ଅଞ୍ଚଳର କଥା କହିବା ପାଇଁ ମୁଁ ତଳକୁ ଯିବି କହିବି ବୋଲି କହୁଥିଲି। ମୁଁ ବାଚସ୍ପତି, ମୁଁ ଉପବାଚସ୍ପତି, ମୁଁ ମଞ୍ଚ ଉପରେ ବସିକି ମୋ ଅଞ୍ଚଳର ଅସୁବିଧା ବିଷୟରେ ମୁଁ କେବେ କହିପାରିବିନି। ତେଣୁକରି ମୋର ଉପବାଚସ୍ପତି 5 ମିନିଟ୍ 10 ମିନିଟ୍ ପାଇଁ କାଟିଦିଅ, ମୋର ସିଟ୍କୁ ଯାଇକି ମୁଁ କହିବି। କ'ଣ ପାଇଁ କହୁଥିଲେ ନା ଅଞ୍ଚଳର କାମ ପାଇଁ। ତେଣୁ ଆମେ କାହାକୁ ଦୋଷ ଦେଇ ଲାଭ ନାହିଁ, ଭଗବାନ ସମସ୍ତଙ୍କୁ ତ ଠିକରେ ଇଏ କରୁନାହାନ୍ତି, ବିଧାନସଭା ଅଟଳ ହେଇକି ପଡ଼ୁଛି। ସରକାର ଯଦି ତାଙ୍କର ଗରିବ ଲୋକଙ୍କ ପାଇଁ କିଛି ଦାନ ଅନୁଦାନ ଦେଇପାରୁନାହାନ୍ତି, ସେ ଲୋକେ ବୁଝିବେ, ସରକାର ବୁଝିବ, ଆମେ କ'ଣ କରିପାରିବା? ଆମେ ଆସିଛେ ଗରିବ ଲୋକ ଭେଟିଲେ, ତାଙ୍କର ଦୁଃଖରେ ବି ଆମେ ଦେଇକି ସାମିଲ ହେଲେ ହେଲା, ଆମେ ତ କିଛି କରିପାରିବାନି। ଆମର ଇ ଆପଣମାନଙ୍କ ଜରିଆରେ ହିଁ ସରକାରଙ୍କ ପାଖରେ ବାର୍ତ୍ତାଟା ପହଞ୍ଚେଇବା। ସବୁବେଳେ ଦେଖୁଛେ ସରକାର ହୁଅନ୍ତୁ କିମ୍ବା ସ୍ଥାନୀୟ ନେତା ହୁଅନ୍ତୁ, ଯଦି ସତ କଥା କହିଦବା ତାହେଲେ ସମସ୍ତେ ଅଛନ୍ତି ହେଲା, ସମସ୍ତ ଅନ୍ତର୍ଭୁକ୍ତ, ସରକାରୀ ଦଳ ବିରୋଧୀ ଦଳ। ଆଜି ମୁଁ ସରକାର ଅଛି, ମୁଁ ଅନ୍ତର୍ଭୁକ୍ତ କା, ସିଏ କାଲି ସରକାରରୁ ପଳେଇଲା, ସେ ଖାଉଥିଲା 25 ବର୍ଷ, ଖାଇଲ ଖାଇଲ ଖାଇଲ, ଏବେ ମୁଁ ଖାଉଛି, ଏଇଟା ତ ଚାଲିଛି ଆଉ କଣ ଅଛି। ତେଣୁ ଚୋରା ମଦ ବେପାରୀ କରିକି ସରକାରକୁ ଲାଇସେନ୍ସ ଫାଙ୍କିକି ସିଏ ବିଦେଶୀ ମଦ ବିକୁଛି, କିଏ ଦେଶୀ ମଦ ମାନ କମ୍ କରି ବିକୁଛନ୍ତି ତାଙ୍କ ବିରୋଧରେ। ମୁଁ ଗୋଟେ ଜାନୁଆରୀ ଯୋଉଠି ଥିଲା ଆଇଆଇସି, ନା ଆଜ୍ଞା ଇପି କେସ୍ କରୁଛୁ, ଇପି କେସ୍, ଆଚ୍ଛା କାହା କାହା ନାଁରେ ଇପି କେସ୍ କଲ? ନା ଯିଏ ମଦ ବିକୁଛି, ସେ ମଦ ତ ସେ ଗରିବ ଲୋକଟା, ସେ କଣ ମଦ ରାନ୍ଧୁଛି? ସେ ଯୋଉ ଲୋକଟା ବିକୁ, ଯୋଉ ଲୋକଟାରୁ ସେ ମଦଟା ଆଣୁଛି, ସିଏ ଟଙ୍କା 2-3 ମିଳିବା ପାଇଁ ସେ ମଦଟି ଗାଁରେ ବସିକି ବିକୁଛି। ତମେ କଣ କଲ? ସି ଲୋକ ନାଁରେ, ସି ଏଜେନ୍ସି ନାଁରେ ତମେ କେସ୍ କରୁଛ କି? ନା ସେଟା କରିନୁ। ଆଉ ତମେ ଇପି କେସ୍ କରୁଛ, ମତେ କଣ ପାଠ ପଢ଼ୁଛ? ଆରେ ଇପି କେସ୍ କାହା ନାଁରେ ହୁଏ? ଯୋଉ ଜାଗାରୁ ଧନ୍ୟ, ମୁଁ ଗୋଟେ ମଦ ମଦ ଭାଟି କରିଛି, ମୋ ଭାଟିରୁ ନେଇକି ବାବି ବିକିଲା, ବାବିକି ପୋଲିସ 400 ମିଳିବ, ସେ ଅନୁସାରେ ନେଇକି ଆମେ କଣ କଲୁ? ସରକାର ଏବେ ଦେଖ, ଏବେ ଗୋଟେ ଟ୍ରାଜେଡି ହେଲା,
ଏସବୁ କେସ୍ କରିବେ ହେଲା, କିଏ କାହା ନାଁରେ କରିବେ? ସାଧାରଣ ଲୋକ ନାଁରେ। ହେଲେ ସେ ସାଧାରଣ ଲୋକଟାକୁ କିଏ ମତ ଦେଲା? ତୋର ତ ଏରିଆ ନା ଏଇଟା, ତୁ ଏରିଆକୁ ଆସି କିନ୍ତୁ ମତ ଦେଲୁ, ସି ଏରିଆ ଲୋକ ଯଦି ମତ ଦେଲୁ, ଇ ଏରିଆ ଲୋକ ଯଦି ଦେଲୁ, ଇ ଏରିଆ ଲୋକ ନାଁରେ ହବା କଥା, ଆ ନାଁରେ ହବା କଥା କେସ୍ଟା, ତାକୁ ନ କରିକି ତୁ କଣ କଲୁ? ଗରିବ ଲୋକଟା ନାଁରେ କେସ୍ କଲୁ। ସରକାରଙ୍କୁ ଦେଖେଇବେ, ଡିପାର୍ଟମେଣ୍ଟ କମିଶନର ଆସିବ ନା, ଆମେ 200 ଇପି କେସ୍ ଯାଇଥିବ, ସିଏ ମଧ୍ୟ କାହିଁକି ଷୋହଳ ନ ଯାଇଥିବ, ଚନ୍ଦବାଡ଼ୁ ନ ଯାଇଥିବ, ସିଏ ମଧ୍ୟ ସିଏ ରାନ୍ଧିଲା କଣ ପ୍ରୁଫ୍ ଅଛି?